ତେବେ ଭକ୍ତଙ୍କ ଆଗରେ ଭୁଷୁଡ଼ି ପଡ଼ିଲା ପର୍ବତ। ବଦ୍ରିନାଥ ରାଜପଥରେ ଭୟଙ୍କର ଅଘଟଣ, ଭକ୍ତଙ୍କ ସମ୍ମୁଖରେ ଭୁଷୁଡ଼ି ପଡ଼ିଲା ପର୍ବତ। ଭିଡ଼ିଓ ହେଉଛି ଭାଇରାଲ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଉତ୍ତରାଖଣ୍ଡରେ କେଦାରନାଥ ଧାମ ରାସ୍ତାରେ ଗ୍ଲାସିୟର ଖସିବା କାରଣରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ସେହିପରି ଗୁରୁବାର ସନ୍ଧ୍ୟାରେ ବଦ୍ରିନାଥ ଧାମ ଯାଉଥିବା ଭକ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭକ୍ତମାନେ ଯାଉଥିବା ସମୟରେ ଦେଶୀ ମଠ ପର୍ବତରୁ ହଠାତ୍ ଏକ ପର୍ବତ ଫାଟିଯାଇ ବଦ୍ରିନାଥ ଯାଉଥିବା NH58 ରାଜପଥରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଭକ୍ତଙ୍କ ଗାଡ଼ିର ଧାଡ଼ି ରାଜପଥରେ ଉଭୟ ପାର୍ଶ୍ୱରେ ଜମା ହୋଇ ରହିଥିଲା। ସୌଭାଗ୍ୟବଶତଃ ଗାଡ଼ିଗୁଡ଼ିକ ଟିକେ ପଛରେ ଥିଲେ, ଯଦି ସେମାନେ ଆଗରେ ଥାନ୍ତେ ସେମାନେ ପାହାଡ଼ରୁ ଖସୁଥିବା ପଥର ତଳେ ଆସି ଅଳକାନନ୍ଦା ନଦୀରେ ପଡ଼ିଥାନ୍ତେ। ତେବେ ଏହି ସମୟର ଭିଡ଼ିଓ ଏବେ ଖୁବ୍ ଭାଇରାଲ୍ ହେଉଛି, ଯିଏ ଏହାକୁ ଦେଖିବ ନିଶ୍ଚିତ ଭାବେ ଟିକେ ଡରିଯାଇପାରେ। ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଏହି ଘଟଣାର ଭିଡ଼ିଓ ନିଜର ମୋବାଇଲରେ ରେକର୍ଡ କରିଥିଲେ। ରାଜପଥରେ ପାହାଡ଼ ଖସିବା ପରେ ରାସ୍ତା ସଫା କାମ ଜାରି ରହିଛି ଏବଂ ଗମନାଗମନ ଠପ୍ ହୋଇଯାଇଛି। ଏହି ସ୍ଥାନରେ ଏବେ ହଜାର ହଜାର ଭକ୍ତ ଫସି ରହିଥିବା ମଧ୍ୟ କୁହାଯାଉଛି। ତେବେ ଏହି ହୃଦୟ ବିଦାରକ ଅଘଟଣ ଜାତୀୟ ରାଜପଥ 58 ହେଲାନ ନାମକ ଏକ ସ୍ଥାନରେ ଘଟିଥିଲା, ଯାହା ପିପାଲକୋଟି ଏବଂ ଯୋଶୀମଠ ମଧ୍ୟରେ ଅବସ୍ଥିତ, ଯାହା ଯୋଶୀମଠ ଅଞ୍ଚଳରେ ଆସୁଛି। ଏଠାରେ ପୂର୍ବରୁ ମଧ୍ୟ ପୁରା ସହର ଖସୁଥିବା ଖବର ଆସିଛି। ସୂଚନା ଅନୁସାରେ ଚାରଧାମ ଯାତ୍ରା ସମୟରେ ହଜାର ହଜାର ଯାନବାହନ ଚଳାଚଳ ହେତୁ ଭୂସ୍ଖଳନ ହେବାର ସମ୍ଭାବନା ରହିଥିଲା।